ତ ମୁଁ ଆଜି ସୁନା ବୋହୂ ପରିକା ଶୀଘ୍ର ଉଠି ଯାଇଥିଲି, ସଜବାଜ ହେଇକି ମନ୍ଦିର ପଳେଇ ଯାଇଥିଲି। ତାପରେ ଗୋଟେ ଦୀପ ଲଗେଇ ଦେଇଥିଲି, ତାକୁ ନେଇକି ବୃନ୍ଦାବତୀ ମାଙ୍କ ପାଖରେ ରଖିଦେଇଥିଲି। ତାପରେ ଯେହେତୁ ଦେଖିଲି କେହି ଉଠି ନାହାନ୍ତି, ତ ଶଙ୍ଖ ବଜେଇ ଦେଇକି ସମସ୍ତଙ୍କୁ ଉଠେଇଦେଲି। ତାପରେ ବାଲୁକା ପୂଜା ପାଇଁ ଗୋଟେ ଘଟ ସଜେଇ ଦେଇଥିଲି। ଘଟରେ ମୁଁ ଆମ୍ବ ପତ୍ର ଦେଇଥିଲି। ତାପରେ ଘଟଟିକୁ ବାଲୁକା ପାଖରେ ରଖିଦେଇଥିଲି। ତାପରେ ବାଲୁକା ଉପରେ 7 ଥର ମୁଁ ବାଲି ଦେଇଥିଲି। ତାପରେ ପୂଜା ପାଇଁ ଧୂପ, ଅରୁଆ ଚାଉଳ, ଫୁଲ ମଧ୍ୟ ସଜବାଜ କରିଦେଇଥିଲି। ବାଲୁକା ପୂଜା ସରିଗଲା ପରେ ମୁଁ ମୋର ରଙ୍ଗୋଲି କାର୍ଯ୍ୟ ମଧ୍ୟ ଆରମ୍ଭ କରିଦେଇଥିଲି। ମୁଁ ତ ନେକ୍ସଟ ବ୍ଲଗ୍ରେ କହିଥିଲି ରଙ୍ଗୋଲିଟା ଆଜି ଭଲ କରିବି ବୋଲି। ତ ଆପଣମାନେ କୁହନ୍ତୁ ମୋତେ ରଙ୍ଗୋଲି ପକା ଠିକ୍ସେ ଆସେ କି ନାହିଁ। ଆପଣମାନେ ବ୍ୟାକଗ୍ରାଉଣ୍ଡକୁ ନୋଟିସ୍ ନ କରି ସାର୍ଙ୍କୁ ନୋଟିସ୍ କରନ୍ତୁ, ଯାହାଙ୍କର ଶିରଚ୍ଛେଦନ ହେବ ବହୁତ ଶୀଘ୍ର। ଏମିତି କାହିଁକି କହିଲେ ଆପଣମାନେ ଆଗକୁ ଦେଖିପାରିବେ।